ଶୀତ ଦିନରେ ଯଦି ବୁଲାବୁଲିର ପ୍ଲାନ୍ ରଖିଥିବେ ଠିକ୍ ଖରାବେଳ ଟାଇମରେ ହିଁ ସେଇଠିକି ଯିବେ। ନହେଲେ ଶାଲ କି ଜ୍ୟାକେଟର ଭଲ ପାଇବା ଭିତରେ ଛନ୍ଦି ହେଇ ଗୋଟେ ହେଲେ ବି ଭଲ ଫଟୋ ଉଠେଇ ପାରିବେ। ଲାଷ୍ଟ ଟାଇମ ବୁଲାବୁଲିରେ ମୋର ବଢିଆ ରକମ ଫଟୋ ସୁଟଟେ ହେଇଥିଲା। ଆଉ ସେଇଟା ବି କେବଳ ସମ୍ଭବ ହେଇଥିଲା ମୋ ସ୍ୱାମୀଙ୍କ ଦୟାରୁ। ଯେହେତୁ ପାହାଡିଆ ଜାଗାକୁ ଯାଇଥିଲୁ ସକାଳ ଶୀତଟା ତ ପୁରା ଦେହ ଥରେଇ ଦଉଥିଲା ଆଉ 12ଟା ବେଳର ଖରାଟା ପୁରା ନିଆଁ ଲାଗିଲା ଭଳିଆ ଲାଗୁଥିଲା। ଏତେ ଖରାରେ ବୁଲାବୁଲି ପରେ ବି ମୋ ମୁହଁରେ ଟିକେ ବି ଟ୍ୟାନ୍ ନଥିଲା, ହେଲେ ମୋ ସ୍ୱାମୀଙ୍କ ମୁହଁ ପୁରା କଳା ପଡି ଯାଇଥିଲା। ଆଉ ଘରେ ପହଞ୍ଚିଲା ପରେ ସ୍ୱାମୀ କହୁଛନ୍ତି ତମେ ମୁହଁରେ କଣ ଲଗେଇଥିଲ କି? ଆଗର ମୁଁ ବହୁତ ବ୍ରାଣ୍ଡର ଅଲଗା ଅଲଗା ସନସ୍କ୍ରିନ୍ ୟୁଜ କରି ସାରିଛି, ହେଲେ କୋଉଟା ବି ଇଫେକ୍ଟିଭ ନୁହଁ। ଆଉ ଏବେ ମୁଁ ୟୁଜ କରୁଛି ଡର୍ମଡକ୍ଟର ଅଲ୍ଟ୍ରା ଭାୟୋଲେଟ ବ୍ରାଇଟେନିଂ ସନସ୍କ୍ରିନ୍, ଯୋଉଥିରେ ଅଛି 3 in 1 ବେନିଫିଟ। ୟାର ପର୍ପଲ କଲର ଇଣ୍ଡିଆନ ସ୍କିନ୍ ଟୋନ ୟେଲୋ ଅଣ୍ଡରଟୋନ କୁ ନ୍ୟୁଟ୍ରାଲାଇଜ କରେ। ଫାର୍ଷ୍ଟ ମୁଁ କ୍ରିମ ଟାକୁ ହାତରେ ଆପ୍ଲାଏ କରିଥିଲି। ଏଥିରେ ଅଛି ନିଆସିନାମାଇଡ୍ ଯୋଉଟା ସ୍କିନ୍ କୁ ବ୍ରାଇଟେନ କରେ, ଆଉ SPF 50 ହେଭି ସନରାଇଜ ରୁ ଆମକୁ ପ୍ରୋଟେକ୍ଟ କରେ, ଆଉ ଆମକୁ ଗୋଟେ ନ୍ୟାଚୁରାଲ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ କରେ। ଆଉ ଫେସ ରେ ଆପ୍ଲାଏ ପରେ ଫିଲ୍ ହେଲା କି ଏଟା ବିଲକୁଲ ବି ଅଏଲି ନୁହଁ, ଆଉ ଗୋଟେ ହାଲକା ମେକଅପ ର ଲୁକ୍ ଦଉଛି। ଆଉ ଏଇଠି ଦେଖନ୍ତୁ ପାଉରୁଟିରେ ଯୋଉ ସାଇଡ ରେ ସନସ୍କ୍ରିନ୍ ଲାଗିଛି ସେଇ ସାଇଡ କେମିତି ପୋଡିନି ଆଉ ଆର ସାଇଡ ଟା ପୁରା ଜଳି ଯାଇଛି। ଆଉ ଏଇଠି ରହିଛି ମୋ ବିଫୋର ଆଉ ଆଫ୍ଟର ର ରେଜଲ୍ଟ, ମାନେ ଗୋଟେ ଟ୍ୟୁବ ରେ ସ୍କିନ୍ କେୟାର, ସନ ପ୍ରୋଟେକ୍ସନ ଆଉ ମେକଅପ ଏକାଥରେ ମିଳିଯିବ। ଆଉ ହଁ, ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ, ସୁଇଟେबଲ ଫର ଅଏଲି ସ୍କିନ୍ ଏଣ୍ଡ ବୋଥ ମେନ୍ ଏଣ୍ଡ ଓମେନ୍ କ୍ୟାନ୍ ୟୁଜ। ଏଇ ପ୍ରଡକ୍ଟ ଟା ବର୍ତ୍ତମାନ purple.com ରେ ଏକ୍ସକ୍ଲୁସିଭଲି अवेलेबल ଅଛି ଆଉ ଡିସକାଉंट ପ୍ରାଇସ ରେ। ଆଉ ହଁ, ଭ୍ୟୁ ପ୍ରଡକ୍ଟ ରେ କ୍ଲିକ୍ କରିକି ବି ବାय କରିପାରିବେ।